ଅକ୍ଷୟ, ମୁଁ ଏଇନୁ ଯିବି ଝାନ୍ସିରାଣୀଙ୍କୁ ମନେଇକି ଆସିବି। ଆରେ ଆଉ ଯେଉଁ ଗୋଟେ କଳା, ଏଇ କଳା ପ୍ରତ୍ୟେକଟି ହଜବେଣ୍ଡ ଜାଣନ୍ତି, ଆଉ ଖାସ କରି ତମେ ଜାଣ। ଦାଦା ଆପଣ ଖରାପ ଭାବିବେନି, ଆପଣ ବି ଜାଣିନାହାନ୍ତି। ଆଇ ଏମ୍ ଏ ସାରି, ଆଇ ଲଭ୍ ୟୁ, ମୋତେ କ୍ଷମା କରିଦିଅ। ତମେ ଯେଉଁ ଯେଉଁଟା କହିବ ମୁଁ ସତରେ ମାନିବି, କିନ୍ତୁ ଇଜ୍ଜତର କଥା ଚାଲ, ତମେ ଇଜ୍ଜତ ପଳେଇବ ନହେଲେ। ମୋର ଝିଅ ଆମର ନୂଆ ବୋହୂ, ଆଜି ରାତି 8ଟା ତରଙ୍ଗ ତରଙ୍ଗ ପ୍ଲସ୍ ରେ।